ଏଠି ମୁଁ ଯାହା ଦେଖିବାକୁ ପାଉଛି କଂଗ୍ରେସର ଗୋଟେ ମନକୁ ଭଲ ବେଳା ଆସୁଛି। ବାଲେଶ୍ୱର ଯେଉଁ ଟିକେଟ୍ ଦେଇଦେଲେ ନୂଆ ଲୋକକୁ ଜେନା ଲୋକ ପୁରା ବିରୋଧ କରି ଛତରଛାଡ଼ କାଲି କରିଛନ୍ତି। ତାଙ୍କ ମନ୍ତ୍ରୀମାନେ ଘର ଭିତରେ ଲୁଚିକି ରହିଲେ, ପାଞ୍ଚ ଘଣ୍ଟା ପରେ ପଦାକୁ ବାହାରିଲେ ପୋଲିସ ବଳରେ। କାଲି ଏଭଳିଆ ପରିସ୍ଥିତି କ୍ୟାଣ୍ଡିଡେଟ୍ ସିଲେକ୍ସନକୁ ନେଇ ବିଜେଡ଼ି ଭିତରେ, ସେ ଫାଇଦାଟା କଂଗ୍ରେସ ନେବ। ଆମେ ଜଣେ ଉଚ୍ଚକୋଟୀର ଝିଅକୁ ଦେଇଛୁ, ଦେଖିବାକୁ ଭାରି ସୁନ୍ଦର କାମ ତାଙ୍କର, ସେ ଏ ଝିଅ ହେଲାନି ମହିଳା, ତାଙ୍କୁ ଦେଖିବାକୁ ଅତି ସୁନ୍ଦର କାର୍ଯ୍ୟକ୍ରମ ତାଙ୍କର ଭାରି ସୁନ୍ଦର ଶୈଳୀରେ ଲୋକଙ୍କ ପାଖକୁ ସେ ଯାଆନ୍ତି। ଗୋଟେ ଏନ୍ ଜି ଓ କରିଛନ୍ତି, ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଖୁବ୍ ଭଲ ହେବ। କଂଗ୍ରେସର ହାୱା ଅଛି, ମୋତେ ଜଣାପଡ଼ୁଛି ତାଙ୍କୁ ଗ୍ରହଣ କରିବେ ନା ଆମକୁ ଗ୍ରହଣ କରିବେ। କାହିଁକିନା ତାଙ୍କ ଭିତରେ ଯେ କାମ କରୁଥିଲେ ସେ ଟିକେଟ୍ ପାଇଲେନି, ଯେ ବାହାରେ ବୁଲୁଥିଲେ ବିଜେଡ଼ିର ଟିକେଟ୍ ପାଇଲେ। ସେ ଭାବିଛନ୍ତି ନବୀନ ବାବୁ କୁକୁରକୁ ଦେଇଦେଲେ ବି ଯେଉଁ ପଳେଇ ଆସୁଥିଲେ 117, ଏଠି ବିରାଡ଼ିକୁ ଦେଲେ ବି ହେବନି କି ବାଘକୁ ଦେଲେ ବି ହେବନି, ଏଠି ଆମର ଖୁସିରେ ନେବ।